ବ୍ୟାରିକେଡ୍ ଭିତରେ ପ୍ରବେଶ କରିକି ଆସୁଛନ୍ତି ଭିତର ଛ ଯାହାଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିକି ବସିଥିଲେ, ସମସ୍ତେ ଚାତକ ପରି ରହିଥିଲେ ଏବଂ କେତେବେଳେ ଭିତର ଛ ଆସିବେ, ଦ୍ୱାରଫିଟ ନୀତି ହେବ। ଏବେ ସେ ଦ୍ୱାରଫିଟ ନୀତି ସମ୍ପନ୍ନ ହେବାକୁ ଯାଉଛି। ଆପଣ ଦେଖୁଥିବେ ଯେମିତି ପ୍ରତ୍ୟେକ ଦିନ ପାଦ ଧୋତ କଲାପରେ ଅରୁଣ ସ୍ତମ୍ଭରେ ମୁଣ୍ଡିଆଟିଏ ମାରି ସେ ଭିତରକୁ ଯାଆନ୍ତି, ସିଂହଦ୍ୱାର ଫିଟା ହୋଇଥାଏ। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି ନିହାତି ପକ୍ଷରେ। କୋଠି ନା କୋଠି ସେ ଦୃଶ୍ୟ ଭାରି ମନମୁଗ୍ଧ କରିଥାଏ, ଭାରି ଭାବ ଉତ୍ପନ୍ନ କରିଥାଏ ଏବଂ ଭକ୍ତଙ୍କର ସେ ଭାବାବେଗ ସେ ଭାବନା ଭିତରେ ଇଏ ସିଂହଦ୍ୱାର ଫିଟା ହୋଇଥାଏ। ଇଏ ସମୟ 5:22 ଆଜି ସିଂହଦ୍ୱାର ଫିଟା ହୋଇଛି ଏବଂ ଅନ୍ୟାନ୍ୟ ନୀତିଗୁଡ଼ିକ ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢ଼ିବ। ଯେଉଁ 22ଟି ନୀତି ମହାପ୍ରଭୁଙ୍କର ପୁରା ମାନବଟିଏ ଭଳି ହୋଇଥାଏ ତାହା ଗୋଟିଏ ପରେ ଗୋଟିଏ ମଧ୍ୟ ହେବ ଏବଂ ଏବେ ଛାଡ଼ି ଦିଆଯିବ ସେଇ ସେବାୟତ ମାଆମାନଙ୍କୁ, ସେଇ ସେବାୟତ ପରିବାରର ମହିଳାମାନଙ୍କୁ ଏବଂ ତାପରେ ପରେ ଯେଉଁ ବାଜା ଯେଉଁମାନେ ବଜାଇଥାନ୍ତି ଯାଇକି ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ପାଇଁକି ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯିବ ଏବଂ ପର୍ଯ୍ୟାୟ ପରେ ଭକ୍ତଙ୍କୁ ଛାଡ଼ି ଦିଆଯିବ। ଏବଂ ଏଠି ଦିବ୍ୟ ଦୁର୍ଲଭ ଆଳତୀ ଯାହାକୁ ପ୍ରତ୍ୟେକ ଶ୍ରଦ୍ଧାଳୁ ଅପେକ୍ଷା କରିକି ରହିଥାନ୍ତି, ଆପଣମାନେ ଅଗଣିତ ଦର୍ଶକମାନେ ଯେଉଁମାନେ ରହିଥାନ୍ତି ଅର୍ଗ ସ୍କ୍ରିନ୍ ମାଧ୍ୟମରେ ସେମାନେ ମଧ୍ୟ ପ୍ରତୀକ୍ଷା କରିକି ରହିଥାନ୍ତି ସେ ଦୁର୍ଲଭ ଆଳତୀ ଟିକେ ଦେଖିବା ପାଇଁକି, ତାକୁ ମଧ୍ୟ ଦେଖିପାରିବେ। ଏଇ ଚିତ୍ର ଆପଣ ଦେଖୁଥିବେ ନିହାତି ପକ୍ଷରେ ସିଂହଦ୍ୱାର ଫିଟା ହୋଇଛି, ଇଏ ପ୍ରବେଶ ହେଉଛି ବାଜା ବା ଯେଉଁମାନେ ବାଦ୍ୟ ବଜାନ୍ତି ସେମାନଙ୍କର ପ୍ରବେଶ ହେଉଛି ଏବଂ ଏହା ପରେ ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବେଶ ହେବ। ପୂଜା ପଣ୍ଡା ସାମନ୍ତ ଯେହେତୁ ଆସିଛନ୍ତି ଏବଂ ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ପତିତ ବାବନଙ୍କର ମଙ୍ଗଳ ଆଳତୀ ପାଇଁକି ଇଏ ପ୍ରସ୍ତୁତି, ମଙ୍ଗଳ ଆଳତୀ ଯାହାକୁ ଦେଖିବା ପାଇଁକି ଆପଣ ଅନେକ ସମୟ ଧରି ଅପେକ୍ଷା କରିକି ରହିଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆପଣ ଏଇଥିପାଇଁ ଦେଖିଥାନ୍ତି। ବିଶେଷ କରି ଏଇ ମଙ୍ଗଳ ଆଳତୀର ଯେଉଁ ଦିବ୍ୟ ଦୁର୍ଲଭ ଦର୍ଶନର ସାନ୍ନିଧ୍ୟ ମିଳିଥାଏ ଏବଂ ଯେହେତୁ ପତିତ ବାବନଙ୍କ ମଙ୍ଗଳ ଆଳତୀ ଖୁବ୍ କମ୍ ସମୟ ଭିତରେ ଖୁବ୍ ଅଳ୍ପ କିଛି ମୁହୂର୍ତ୍ତ ଭିତରେ ଆରମ୍ଭ ହେବ, ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ଏବଂ ମହାପ୍ରଭୁଙ୍କର ପ୍ରଥମ ନୀତି ବୋଲି କହିପାରିବା। ଯେହେତୁ ପୁରା ବେଶ ମୈଲମ ହେବା ପୂର୍ବରୁ ଇଏ ନୀତି ପ୍ରଥମ ନୀତି ହୋଇଥାଏ ଏବଂ ମଙ୍ଗଳ ଆଳତୀକୁ ଦେଖିବା ପାଇଁକି ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଥାନ୍ତି ସେମାନେ ଏଠି ଭିଡ଼ ଜମେଇଥାନ୍ତି। ତା ସହିତ ଆପଣମାନେ ମଧ୍ୟ ଯେଉଁମାନେ ବି ଯୋଡ଼ିକି ଥାଆନ୍ତି ଅର୍ଗ ସ୍କ୍ରିନ୍ରେ ସେମାନେ ମଧ୍ୟ ଇଏ ମଙ୍ଗଳ ଆଳତୀକୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଥାନ୍ତି। ଇଏ ଦୃଶ୍ୟ କେଉଁଠି ନା କେଉଁଠି ଏକ ସୁନ୍ଦର ପରିବେଶ ପ୍ରସ୍ତୁତ କରେ ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏହି ମଙ୍ଗଳ ଆଳତୀ ପ୍ରସ୍ତୁତି ହେବ ଏବଂ ଭିତରେ ଯେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ହୋଇଥାଏ ଠିକ୍ ସେହିଭଳି ଭାବରେ ପତିତ ପାବନଙ୍କ ପାଖରେ ଇଏ ମଙ୍ଗଳ ଆଳତୀ ହୋଇଥାଏ। ଯେହେତୁ ଅନେକ ସମୟରେ ଦିବ୍ୟାଙ୍ଗ କୁହନ୍ତୁ, ଅଶୌଚ ନାରୀଟିଏ କୁହନ୍ତୁ, ମହିଳାଟିଏ କୁହନ୍ତୁ, ଭିତରକୁ ପ୍ରବେଶ ପାଇଁକି ଅନୁମତି ପାଏ ନାହିଁ, ସେତେବେଳେ ପତିତ ପାବନ ମଙ୍ଗଳ ଆଳତୀ ଦେଖିକରି ସେ ଏଇଠାରୁ ହିଁ ପ୍ରଣିପାତ କରିଥାଏ, ଏଇଠୁ ହିଁ ମନସ୍କାମନା ନିଜର ଜଣାଇଥାଏ ଏବଂ ସେତିକି ପୁଣ୍ୟ ତାକୁ ମିଳିଥାଏ ବୋଲି ବିଶ୍ୱାସ କରାଯାଇଥାଏ ଯେତିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲା ପରେ ମିଳେ। କାହିଁକିନା ଚତୁର୍ଦ୍ଧା ମୂର୍ତ୍ତିଙ୍କର ହିଁ ଇଏ ଅପରୂପ ପ୍ରତିମା ଯାହାକୁ କି ଦେଖିଲେ ସେଇ ଚକାନୟନ, ସେଇ ରଙ୍ଗଧର, ସେଇ ଭବ ସୁନ୍ଦର ସେ ଶରୀର ସେକୁ ଦେଖିବା ପାଇଁକି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ନିହାତି ପକ୍ଷରେ ଅନେକାଂଶରେ ଭିଡ଼। ଏବଂ ଯେହେତୁ କୁହାଯାଏ ଯେ ମଙ୍ଗଳ ସଂସାର ମଙ୍ଗଳ ପାଇଁକି ଇଏ ମଙ୍ଗଳ ଆଳତୀ ହୋଇଥାଏ ଏବଂ ଯେମିତି ମହାପ୍ରଭୁ ଶୋଇଗଲା ପରେ ପୁରା ଚରାଚର ପୃଥିବୀ ଶୋଇଗଲା ଭଳି ଲାଗିଥାଏ ଏବଂ ଯେମିତି ସକାଳୁ ସକାଳୁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲେ ପୁଣି ସମସ୍ତେ ଚଳଚଞ୍ଚଳ ହୋଇ ଉଠନ୍ତି, ପ୍ରତି ଦେବାଳୟରେ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ଯାଆନ୍ତି ଏବଂ ଶ୍ରୀମନ୍ଦିରରେ ଅନେକାଂଶରେ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ିକି ରହିଥାନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଅତୀତ ବାବନ ମଙ୍ଗଳ ଆଳତୀର ଅର୍ଗ ସ୍କ୍ରିନ୍ରେ ଯାହାକୁ ଦେଖିବା ପାଇଁକି ଆପଣଙ୍କର ଇଚ୍ଛା ଥାଏ। ତେଣୁ ଯେମିତି ଆଜି ମଧ୍ୟ ନିଦ୍ରା ଭଙ୍ଗର ସୂଚକାଙ୍କ ପୁରା ଜଗତକୁ ଯିବ ଯେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା, ତେଣୁ ସମସ୍ତେ ପୁଣି ଚଳଚଞ୍ଚଳ ହୋଇଯିବେ। ଇଏ ପତିତ ବାବନଙ୍କର ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବେଶ ମୈଲମ ହେବା ପୂର୍ବରୁ, ଯେହେତୁ ଇଏ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଇଏ ମାନବୀୟ ଠାକୁର ଯେମିତି ସମ୍ପୂର୍ଣ୍ଣ ମାନବଟିଏ ଭଳି ୟାଙ୍କର ନୀତିକାନ୍ତି ସେମିତି ଇଏ ଯେମିତି ସକାଳୁ ସକାଳୁ ଯେଉଁ ପରିପାଟି ପରିବର୍ତ୍ତନ ହୋଇଥାଏ ଯାହାକୁ ମୈଲମ କୁହାଯାଏ, ସେ ବେଶ ମୈଲମ ହେବା ପୂର୍ବରୁ ଇଏ ହେଉଛି ମଙ୍ଗଳ ଆଳତୀ। ଆପଣ ଦେଖୁଥିବେ ଯେ ମଙ୍ଗଳ ଆଳତୀ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ଏବଂ ସେପଟେ ମଙ୍ଗଳ ଆଳତୀ ଅର୍ପଣ ହେଉଛି, ଏପଟେ ଭକ୍ତ ଶ୍ରଦ୍ଧାଳୁଙ୍କ ମନ ଉଚ୍ଛ୍ୱସିତ ହେଉଛି, ଭକ୍ତ ଶ୍ରଦ୍ଧାଳୁଙ୍କ ମନ ଆନନ୍ଦିତ ହେଉଛି, ହରିବୋଲ ଉଡ଼ଉଳି ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି, ସିଂହଦ୍ୱାର ପ୍ରକମ୍ପିତ ହେଉଛି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର ପ୍ରତ୍ୟେକ ଦିନ ଯାହାକୁ ନେଇକି ଆପଣଙ୍କର ଅପେକ୍ଷା ଥାଏ, ଯାହାକୁ ନେଇକି ଆପଣଙ୍କର ଶ୍ରଦ୍ଧା ଭାବାବେଗ ଯୋଡ଼ି ହେଇକି ଥାଏ ଏବଂ ଯେଉଁ ଦୃଶ୍ୟକୁ ଦେଖିବା ପାଇଁକି ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଙ୍ଗଳ ଆଳତୀ
ତାକୁ ଦେଖିକରି ନିହାତି ପକ୍ଷରେ ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହୁଏ ଓ ଚରାଚର ପୃଥିବୀ ପୁରା ଏହି ଦୃଶ୍ୟକୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଥାନ୍ତି। ଦେବତା କୁହନ୍ତୁ ଗନ୍ଧର୍ବ କିନ୍ନର ପର୍ଯ୍ୟନ୍ତ ବୋଲି ବିଶ୍ୱାସ କରାଯାଏ ଇଏ ଦୃଶ୍ୟ ପାଇଁକି ଅପେକ୍ଷା କରିଥାନ୍ତି, ଇଏ ସମର୍ପଣକୁ ଦେଖିବା ପାଇଁକି ଅପେକ୍ଷା କରିକି ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯେହେତୁ ଇଏ ପୀଠର ମହିମା, ଇଏ ପୀଠର ବିଶ୍ୱାସ, ଇଏ ପୀଠର ଗାରିମା, ଇଏ ପୀଠର ଯେଉଁ ଧର୍ମୀୟ ପରମ୍ପରା, ଇଏ ନୀତି ନିହାତି ପକ୍ଷରେ ସମସ୍ତଙ୍କ ପୀଠଠାରୁ ଅନନ୍ୟ ଅଭିନ୍ନ। ଯେତେ ଯେତେ ଧାମ ଆପଣ ଯାଆନ୍ତୁ, ଯେତେ ଯେତେ ପୀଠ ଆପଣ ଯାଆନ୍ତୁ, କିନ୍ତୁ ଏଠିକି ଆସିଲା ପରେ ଭିନ୍ନ ଏକ ଯେଉଁ ଆବେଗ ମିଳେ, ଭିନ୍ନ ଏକ ଯେଉଁ ଭାବାବେଗ ମିଳେ, ତାହା ଯେତେବେଳେ ଏଠି ଭକ୍ତଟିଏ ପରିପ୍ରକାଶ କରେ ସିଂହଦ୍ୱାରରେ, ଭାବ ଛଳ ଛଳ ଆଖିରେ ଯେତେବେଳେ ତା ପାଟିରୁ ପଦୁଟେ କଥା ବାହାରେ, ସ୍ମୃତି ଅନୁଭୂତି ବାହାରେ, ସେଇଥିରେ ଏହି କଥା ସ୍ପଷ୍ଟ ଥାଏ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ ପରେ ନିହାତି ପକ୍ଷରେ ସମସ୍ତେ ଭିଜି ଯାଇଥାନ୍ତି ସେ ଆଖିର ଲୁହରେ, ଏବଂ ଚରାଚର ପୃଥିବୀ ଚଳଚଞ୍ଚଳ ହୋଇଯାଇଥାନ୍ତି। ପୁରା ଦିନ ପାଇଁ ଶକ୍ତି ଉର୍ଜା ମିଳିଯାଇଥାଏ ଏବଂ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ ଆଗେଇ ଚାଲିଥାନ୍ତି। ତେଣୁ ସେହି ଦୃଶ୍ୟ ଦେଖିବା ପାଇଁକି ନିହାତି ପକ୍ଷରେ ସମସ୍ତଙ୍କର ଇଚ୍ଛା ଉତ୍ସୁକତା ବଢ଼ିଥାଏ, ଏବଂ ସେ ସମୟ ଆପଣ ଦେଖୁଛନ୍ତି ଯେ ସେ ମଙ୍ଗଳାଳତୀ ଅର୍ପଣ ଚାଲିଛି, ଏବଂ ନିହାତି ପକ୍ଷରେ ଯେହେତୁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ପୁରା ଜୀବଜଗତକୁ ଇଏ ସୂଚନା ଯାଉଛି ଯେ ପତିତ ଯେଉଁ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା ବୋଲି, ଏବଂ ପତିତ ପାବନଙ୍କର ଏହି ମଙ୍ଗଳାଳତୀ ନୀତି ମଧ୍ୟ ସମ୍ପନ୍ନ ହେଉଛି ଧୀରେ ଧୀରେ, ଏବଂ ଯେହେତୁ ଭିତରେ ମଧ୍ୟ ଚତୁଦାମୂରତୀଙ୍କର ଠିକ୍ ସେମିତି ମଙ୍ଗଳାଳତୀ ହୁଏ, ଏବଂ ହେବ ମଧ୍ୟ ଆଜି ମଧ୍ୟ ସେମିତି ନୀତିଗୁଡ଼ିକ ବଢ଼ିବ ଯେ ମାନବୀୟ ନୀତିଗୁଡ଼ିକ ଯାହା ରହିଛି ମହାପ୍ରଭୁଙ୍କର ସେ ମନ୍ଦିରରେ ପ୍ରତ୍ୟେକ ଦିନ 22ଟି ନୀତି ରହିଛି, ସିଂହଦ୍ୱାରଠାରୁ ସିଂହଦ୍ୱାର ଫିତାଠାରୁ ଆରମ୍ଭ କରି ପୁରା ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଏ ନୀତି ଚାଲିବ, ଏବଂ ଯେତିକି ନୀତି ବଢ଼ି ବଢ଼ି ଚାଲିବ ସେତିକି ଭକ୍ତ ବଢ଼ି ବଢ଼ି ଚାଲିବେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂରତୀଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ ପାଇଁକି। ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହେବେ, ଭିତରକୁ ଯିବେ, ନିଜର ଚର୍ମ ଚକ୍ଷୁକୁ ପବିତ୍ର କରିବେ, ଇଏ ହେଉଛି ହରିବୋଲର ଧ୍ୱନି, ସେଥିରେ ପୁଣି ଯେଉଁ ବିଦ୍ୟାର୍ଥୀ ରହିଛନ୍ତି ତାଙ୍କର ବେଦ ଧ୍ୱନି, ପୁରା ସିଂହଦ୍ୱାର ପ୍ରକମ୍ପିତ ହେଉଛି ଏବଂ ସମସ୍ତଙ୍କର ମନ ଆନ୍ଦୋଳିତ ହେଉଛି। ଯେତେ ଯେତେ ଭକ୍ତ ଶ୍ରଦ୍ଧାଳୁ ଏଠି ଯୋଡ଼ି ହୋଇକି ରହିଛନ୍ତି ମନ ଆନ୍ଦୋଳିତ ହେଉଛି ନିହାତି ସେ ଦୃଶ୍ୟ ଦେଖିବା ପାଇଁକି। ଯେହେତୁ କୁହାଯାଏ ଯେ ଗନ୍ଧର୍ବ କିନ୍ନର ଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ, ଚରାଚର ପୃଥିବୀ ସମସ୍ତେ, ସ୍ଥାବର ଜଙ୍ଗମ କୀଟ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଭାବ ମହାପ୍ରଭୁଙ୍କ ପାଖରେ ନିମଜ୍ଜିତ ହୋଇକି ଥାଏ। ସେ ଦୃଶ୍ୟ ଦେଖିକରି ନିହାତି ପକ୍ଷରେ ଆନନ୍ଦିତ ହୋଇଥାନ୍ତି ସମସ୍ତେ। ବାହାରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ଭକ୍ତି ପ୍ରଣିପାତ ଜଣାଉଛନ୍ତି କବି ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ, ଗୀତ ଗୋବିନ୍ଦ ମାଧ୍ୟମରେ ସେମାନେ ମଧ୍ୟ ନିଜର ଭକ୍ତି ପ୍ରଣିପାତ ଜଣାଉଛନ୍ତି, ଏବଂ ଏପଟେ ମଧ୍ୟ ହରିବୋଲ ହୁଳହୁଳି ଧ୍ୱନିରେ ଶ୍ରଦ୍ଧାଳୁ ଇଏ ପୁରା ପରିବେଶକୁ ପ୍ରକମ୍ପିତ କରାଉଛନ୍ତି। ନିହାତି ପକ୍ଷରେ ଇଏ ଦୃଶ୍ୟ ଦେଖିବା ପାଇଁକି ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଇଚ୍ଛା, ଆମେ ମଧ୍ୟ ଭାବବେଗରେ ଏଠି ବୁଡ଼ିଯାଉ, ଏବଂ ସେ ଭାବନା ଯେଉଁ ଭିତରୁ ଯେଉଁ ପ୍ରଫୁଲ୍ଲିତ କରାଏ, ଯେଉଁଭଳି ଭାବରେ ଖୁସି ଆଣିଦିଏ, ଯେଉଁଭଳି ଭାବରେ ଆନନ୍ଦ ଭରିଦିଏ, ଏବଂ କର୍ମମୟ ଜଞ୍ଜାଳ ଭିତରୁ ଯେଉଁ ବିରତିକୁ ନେଇଯାଏ, ଏବଂ ଯେଉଁ ଏକ ଭିନ୍ନ ଏକ ଚିନ୍ତାଧାରା, ଚିନ୍ତା ଚେତନା, ଏବଂ ଯେମିତି ଆମେ ଜାଣିଛେ ପ୍ରତ୍ୟେକ ଦିନ ଇଏ ଚିନ୍ତନ, ଇଏ କଥନ, ଇଏ ଦର୍ଶନ ଦ୍ୱାରା ଇଏ ମନ ଆନ୍ଦୋଳିତ ହୋଇଥାଏ, ଇଏ ଶରୀର ଆନ୍ଦୋଳିତ ହୋଇଥାଏ।